ନମସ୍କାର, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜାଲିନ୍ ଟିଚିଂକୁ। ତ ଆଜି ଆମେ ପଢ଼ିବା ପୃଥିବୀର ବୃହତ୍ତମ, କ୍ଷୁଦ୍ରତମ ଏବଂ ଉଚ୍ଚତମ। ତ ଚାଲ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବୃହତ୍ତମ ପକ୍ଷୀ, ସବୁଠାରୁ ବୃହତ୍ତମ ପକ୍ଷୀ ହେଉଛି ଓଟ ପକ୍ଷୀ। ବୃହତ୍ତମ ପଶୁ ହାତୀ। ବୃହତ୍ତମ ମହାଦେଶ ଏସିଆ। ବୃହତ୍ତମ ଦ୍ୱୀପ ଗ୍ରୀନଲ୍ୟାଣ୍ଡ। ବୃହତ୍ତମ ମହାସାଗର ପ୍ରଶାନ୍ତ ମହାସାଗର। ବୃହତ୍ତମ ମରୁଭୂମି ସାହାରା କେଉଁଠାରେ ଅବସ୍ଥିତ ନା ଆଫ୍ରିକାରେ ଅବସ୍ଥିତ। ବୃହତ୍ତମ ହ୍ରଦ କାସ୍ପିଆନ ରୁଷରେ ଅବସ୍ଥିତ। ବୃହତ୍ତମ ନଦୀ ଆମେଜନ୍ ଦକ୍ଷିଣ ଆମେରିକାରେ ଅବସ୍ଥିତ। ବୃହତ୍ତମ ମଧୁର ହ୍ରଦ ସୁପରିୟର ଉତ୍ତର ଆମେରିକାରେ ଅବସ୍ଥିତ। ବୃହତ୍ତମ ସହର ନ୍ୟୁୟର୍କ ଉତ୍ତର ଆମେରିକାରେ ଅବସ୍ଥିତ। ବୃହତ୍ତମ ଜଳଚର ପ୍ରାଣୀ ତିମି। ବୃହତ୍ତମ ଜଳଚର ପ୍ରାଣୀ ହେଉଛି ତିମି ମାଛ। ବୃହତ୍ତମ ବନ୍ଦର ଲଣ୍ଡନ ଇଂଲଣ୍ଡ ଠାରେ ଅବସ୍ଥିତ। ବୃହତ୍ତମ ରାଜପ୍ରାସାଦ ଭାଟିକାନ ଇଟାଲୀ ଠାରେ ଅବସ୍ଥିତ। ବୃହତ୍ତମ ରାଜପ୍ରାସାଦ ତାର ନାଁ ହେଉଛି ଭାଟିକାନ। ବୃହତ୍ତମ ବାରେଣ୍ଡା ରାମେଶ୍ୱର ମନ୍ଦିର ବାରେଣ୍ଡା ଭାରତରେ ଅବସ୍ଥିତ। ରାମେଶ୍ୱର ମନ୍ଦିର ବାରଣ୍ଡା ହେଉଛି ବୃହତ୍ ସବୁଠାରୁ ବଡ଼ ବାରେଣ୍ଡା। ବୃହତ୍ତମ ପୁରାଣ ମହାଭାରତ। ବୃହତ୍ତମ ରେଳବାଇ ପ୍ଲାଟଫର୍ମ, ବୃହତ୍ତମ ରେଳବାଇ ପ୍ଲାଟଫର୍ମ ହେଉଛି ସୋନପୁର ଭାରତରେ ଅବସ୍ଥିତ। ବୃହତ୍ତମ ଗ୍ରହ ବୃହସ୍ପତି। ସବୁଠାରୁ ବଡ଼ ଗ୍ରହ ହେଉଛି ବୃହସ୍ପତି। ତ ଆମେ ପୃଥିବୀର ବୃହତ୍ତମ ବିଷୟରେ ପଢ଼ିଲେ, ତାପରେ ଆମେ ପଢ଼ିବା ନେକ୍ସଟ ପାର୍ଟରେ ଦୀର୍ଘତମ ଏବଂ ଉଚ୍ଚତମ। ଦୀର୍ଘତମ ନଦୀ ନୀଳ ନଦୀ କେଉଁଠାରେ ଅବସ୍ଥିତ ନା ଆଫ୍ରିକାରେ ଅବସ୍ଥିତ। ବୃହତ୍ତମ ପର୍ବତ ଆଣ୍ଡିଜ୍ ଦକ୍ଷିଣ ଆମେରିକାରେ ଅବସ୍ଥିତ। ବୃହତ୍ତମ ରେଳ ରାସ୍ତା ଟ୍ରାନ୍ସ ସାଇବେରିଆ ରେଳପଥ କେଉଁଠାରେ ଅବସ୍ଥିତ ନା ରୁଷରେ ଅବସ୍ଥିତ। ଦୀର୍ଘତମ ପ୍ରାଚୀର ଚୀନ ଦେଶର ପ୍ରକାଣ୍ଡ ପ୍ରାଚୀର ହେଉଛି ଦୀର୍ଘତମ ପ୍ରାଚୀର। ଉଚ୍ଚତମ ପର୍ବତ ଶୃଙ୍ଗ, ଉଚ୍ଚତମ ପର୍ବତ ଶୃଙ୍ଗ ଏଭରେଷ୍ଟ କେଉଁଠାରେ ଅବସ୍ଥିତ ନା ହିମାଳୟରେ। ଉଚ୍ଚତମ ମାଳଭୂମି ପାମିର ମାଳଭୂମି। ଉଚ୍ଚତମ ପ୍ରାସାଦ ଚିକାଗୋ ଟାୱାର କେଉଁଠାରେ ଅବସ୍ଥିତ ନା ଉତ୍ତର ଆମେରିକାରେ ଅବସ୍ଥିତ। ଉଚ୍ଚତମ ପର୍ବତ କେଉଁଠାରେ ଅବସ୍ଥିତ ନା ହିମାଳୟରେ। ଗଭୀରତମ ହ୍ରଦ, ଗଭୀରତମ ହ୍ରଦ ବାଇକଲ ହ୍ରଦ କେଉଁଠାରେ ଅବସ୍ଥିତ ନା ସାଇବେରିଆରେ। ତାହେଲେ ଗଭୀରତମ ହ୍ରଦ ହେଉଛି ବାଇକଲ ହ୍ରଦ। ସର୍ବାପେକ୍ଷା ଦ୍ରୁତଗାମୀ ପଶୁ, ସବୁଠାରୁ ଦ୍ରୁତଗାମୀରେ ଯେଉଁ ପଶୁ ଦୌଡ଼ିଥାଏ ସେ ହେଉଛି ଚିତାବାଘ। ସର୍ବାପେକ୍ଷା ଦ୍ରୁତଗାମୀ ପକ୍ଷୀ ଇଗଲ, ଇଗଲ ମଧ୍ୟ ବହୁତ ଦ୍ରୁତଗାମୀ ପକ୍ଷୀ ଅଟେ। ସର୍ବାପେକ୍ଷା ମନ୍ଥର ପ୍ରାଣୀ, ମନ୍ଥର ପ୍ରାଣୀ ହେଉଛି କିଏ ନା ଗେଣ୍ଡା। ତ ଦ୍ରୁତଗାମୀର ଅର୍ଥ ହେଉଛି ଯେଉଁ ପଶୁ ବହୁତ ଶୀଘ୍ର ଦୌଡ଼ିଥାଏ ବା ବହୁତ ଶୀଘ୍ର ଉଡ଼ିଥାଏ, ଏବଂ ମନ୍ଥର ଗତି ହେଉଛି ଯେଉଁ ପ୍ରାଣୀ ପୁରା ଧୀର ସ୍ଥିର ଧୀରରେ ଯାଇଥାଏ। ତ ଆଜି ଆମେ ପଢ଼ିଲେ ପୃଥିବୀର ବୃହତ୍ତମ, କ୍ଷୁଦ୍ରତମ, ବୃହତ୍ତମ, ଦୀର୍ଘତମ ଏବଂ ଉଚ୍ଚତମ ବିଷୟରେ ପଢ଼ିଲେ। ତ ପୃଥିବୀରେ କ'ଣ କ'ଣ ସବୁ ବୃହତ୍ତମ ଅଛି, ଦୀର୍ଘତମ କ'ଣ କ'ଣ, ତାପରେ ଉଚ୍ଚତମ ବି କ'ଣ ସବୁ ଅଛି, ସେସବୁ ଆମେ ପଢ଼ିଲେ। ନେକ୍ସଟରେ ମୁଁ ଭିଡ଼ିଓ ଆଣିବି, ଭାରତ ଭିତରେ ଯାହା ବି ସବୁ ବୃହତ୍ତମ, କ୍ଷୁଦ୍ରତମ, ଉଚ୍ଚତମ ଅଛି, ତ ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। କିନ୍ତୁ ଏଇ ଆଜିର ଏଇ ଭିଡ଼ିଓରେ ମୁଁ ଯାହା ବି ପାଠ ଆପଣମାନଙ୍କୁ କହିଲି, ତ ନିଶ୍ଚିନ୍ତ ଭାବେ ମନେ ରଖିବାକୁ ଚେଷ୍ଟା କରିବେ। ଏସବୁ ନିହାତି ଜରୁରୀ ଅଟେ। ତେଣୁ ଆପଣମାନେ ନିଜ ଖାତାରେ ନୋଟ୍ କରିବେ ଏବଂ ଏ ପାଠ ଗୁଡ଼ାକୁ ନିଶ୍ଚିନ୍ତ ଭାବରେ ମନେ ରଖିବାକୁ ଚେଷ୍ଟା କରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିବେ ଯେ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି। ଡେଫିନେଟଲି ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ବନାଇବାକୁ ଚେଷ୍ଟା କରିବି। ତ ଆଜି ମୁଁ ଯାହା ବି କହିଲି, ଏଇ ପାଠକୁ ନିଜ ନିଜେ ନୋଟ୍ କରି ରଖ ଏବଂ ମନେ ରଖିବାକୁ ଚେଷ୍ଟା କର। ଏସବୁ ହେଉଛି ଜେନେରାଲ ନଲେଜ। ଏସବୁ ମନେ ରଖିଲେ ବହୁତ ଭଲ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର।